ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ନୂଆ ମେଗା ଧାରାବାହିକ ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବିହାନ ଈଶାନକୁ ଦେଖିବା ପରେ ତାଙ୍କ ଦିଦିଙ୍କ କଥା ମନେ ପଡ଼ିଯାଉଛି। ଶିବାନୀ ଦିଦି ଯେମିତି ପୁଅ ଖୋଜୁଥିଲେ, ଈଶାନଙ୍କ ପାଖରେ ସବୁ ଗୁଣ ଅଛି। ଆଉ ବିହାନ ଈଶାନକୁ କହୁଛନ୍ତି ଆଜି ତମେ ଆମ ଘରକୁ ଡିନର କରିବାକୁ ଆସିବ। ଏହାପରେ ଈଶାନ କହୁଛନ୍ତି ହଉ ଠିକ୍ ଅଛି। ବିହାନଙ୍କ ସହିତ ଯାଉଥିବା ସମୟରେ ହଠାତ୍ ଈଶାନଙ୍କ ପାଖକୁ କଲ୍ ହେଉଛି ତାଙ୍କ ଦାଦୁଙ୍କ ଦେହ ଖରାପ ଅଛି ବୋଲି। ଆଉ ବିହାନକୁ କହୁଛନ୍ତି ମୁଁ ଏବେ ଯାଇପାରିବିନି, ମୋ ଦାଦୁଙ୍କ ଦେହ ଖରାପ ଅଛି। ଏହା କହି ସେଠାରୁ ଚାଲି ଯାଉଛନ୍ତି। ଆଉ ଏପଟେ ରତ୍ନା ଭବାନୀ ଘରକୁ ଯାଇ ବାହାଘର ବିଷୟରେ କଥା ହେଉଛି। ଆଉ ଭବାନୀକୁ ମିଠା ଦେଉଛି। ଭବାନୀ କହୁଛି ତମେ ମୋ ବିଷୟରେ ଶିବାନୀକୁ ସବୁ କଥା କହିଲ। ଏହାପରେ ରତ୍ନା କହୁଛି ନା ମୁଁ କହିନି। ଆଉ ଭବାନୀ ରାଗି ଯାଉଛି ଆଉ ସେ ମିଠାକୁ ଫିଙ୍ଗି ଦେଉଛି। ଆଉ କହୁଛି ତମେ ମୋ ବିଷୟରେ କାହିଁକି କହିନ। ରତ୍ନା ତାଙ୍କୁ ବୁଝେଇ କହୁଛି ତମେ କିଛି ବ୍ୟସ୍ତ ହୁଅନା ଭାଇ, ମୁଁ ସବୁ କିଛି ଠିକ୍ କରିଦେବି। ତମେ କାଲି ଆମ ଘରକୁ ଯିବ। ଆଉ ସେଠାରେ ବାହାଘର ବିଷୟରେ ସବୁ କଥା ହେବା, ମୁଁ ସବୁ ଠିକ୍ କରିଦେବି। ଭବାନୀ କହୁଛି ସବୁ କିଛି ଠିକ୍ ଯେ, କିନ୍ତୁ ତମ ପୁଅ ବିହାନ ମୋତେ ଦେଖିଲା ମାନେ କିଛି ବି କରେଇ ଦେବନି। ଆଉ ରତ୍ନା କହୁଛନ୍ତି ତମେ ବ୍ୟସ୍ତ ହୁଅନା, ମୁଁ ବିହାନକୁ ଏବେ କଲ୍ କରିକି ତା ଆଈ ଘରକୁ ପଠେଇ ଦେଉଛି। ଆଉ ଏହାପରେ ଭବାନୀ ଖୁସି ହୋଇଯାଉଛି। ଆଉ ଏପଟେ ଶିବାନୀକୁ ତାଙ୍କ ମାମୁଁ ପଚାରୁଛନ୍ତି ତୁ ଏ ବାହାଘରରେ ଖୁସି ଅଛି ତ। ଆଉ ଏହାପରେ ଶିବାନୀ କହୁଛନ୍ତି ହଁ ମାମୁଁ, ମୁଁ ଏ ବାହାଘରରେ ଖୁସି ଅଛି। କିନ୍ତୁ ତାଙ୍କ ମାମୁଁ କହୁଛନ୍ତି ମୁଁ ତୋତେ କେବେ ବି ଏ ଘରୁ ବିଦା କରିବାକୁ ଚାହୁଁନି, ବହୁତ ମନ ଦୁଃଖ କରୁଛନ୍ତି। ଆଉ ଏପଟେ ଭବାନୀ ରତ୍ନାକୁ କହୁଛି ମୁଁ ଯେଉଁ ନେକଲେସ୍ ଦେଇଥିଲି କାଲି ତମେ ଶିବାନୀ କହିବ ସେ ନେକଲେସ୍ ପିନ୍ଧିକି ରେଡ଼ି ହେଇକି ଥିବ, ମୁଁ ତମ ଘରକୁ ଯିବି। ଆଉ ରତ୍ନା କହୁଛନ୍ତି ହଉ ଠିକ୍ ଅଛି, ମୋ ଝିଅକୁ ତମେ 10,000 ସେଠାରେ ଦେବ। ଆଉ ଭବାନୀ ରାଜି ହେଇଯାଉଛି। ଆଉ ସକାଳୁ ରତ୍ନା ଶିବାନୀକୁ କହୁଛି ଭଲ ଡ୍ରେସ୍ ପିନ୍ଧି ବାହାରିବା ପାଇଁ। ଆଉ କିଛି ସମୟ ପରେ ଭବାନୀ ତାଙ୍କ ଘରକୁ ଯାଉଛି। ଭବାନୀର ଡାକ ଶୁଣି ରଘୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ତାଙ୍କ ମାଆ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ କହୁଛନ୍ତି ଇଏ କାହିଁକି ଆମ ଘରକୁ ଆସିଛି। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଶିବାନୀକୁ ରତ୍ନା ନେକଲେସ୍ ପିନ୍ଧେଇକି ଆଣୁଥିବା ସମୟରେ ହଠାତ୍ ଭବାନୀକୁ ଦେଖିଦେଉଛନ୍ତି ଶିବାନୀ। ଏବେ କ'ଣ ହେବ? ବାହାଘର ପ୍ରସ୍ତାବ ଜାଣିବା ପରେ ଶିବାନୀ ଏବେ କ'ଣ କରିବେ? କ'ଣ ବିହାନ ଶିବାନୀକୁ ବଞ୍ଚାଇ ପାରିବେ? ଏହା ଜାଣିବା ପାଇଁ ଆପଣମାନେ ଆଗାମୀ ଅଧ୍ୟାୟ ନିଶ୍ଚିନ୍ତ